ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବ୍ଲକ ବାମରା ଏବଂ ସମ୍ବଲପୁର ଜିଲ୍ଲା ପକ୍ଷରୁ, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ପୋଷ୍ଟିଂ ରହିବ। ଦେଖନ୍ତୁ, ଏଇଟା ଆପଣଙ୍କର 24/8/2021 ଦିନ ନୋଟିଫିକେସନ୍ଟି ପବ୍ଲିଶ କରାଯାଇଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ୱାର୍ଡେନ୍ ମହିଳା ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ଆପଣ କେବଳ ବି ଏ କିମ୍ବା ବି.ଏସ୍.ସି କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ବୟସ ଦେଖିବାକୁ ଗଲେ ଆପଣଙ୍କୁ 30ରୁ 60 ବର୍ଷ ମଧ୍ୟରେ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ସ୍ୟାଲେରୀ ପର୍ ମନ୍ଥ 7260 ଟଙ୍କା ମିଳିବ। ସେହିପରି ଆପଣଙ୍କର ଦ୍ୱିତୀୟରେ ରୋଷେଇଆ ମହିଳା ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ଏଇଥିରେ ଆପଣଙ୍କର ରୋଷେଇରେ ତାଲିମ ପ୍ରାପ୍ତ ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। 30ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀ ଆପଣଙ୍କୁ 4840 ଟଙ୍କା ପର୍ ମନ୍ଥ ମିଳିବ। ସେହିପରି ଆପଣଙ୍କର ତୃତୀୟରେ ସହାୟକ ରୋଷେଇଆ ମହିଳା ପାଇଁ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି, ଯେଉଁଥିରେ କି ଆପଣ ରୋଷେଇରେ ତାଲିମ ପ୍ରାପ୍ତ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ 3630 ଟଙ୍କା ପର୍ ମନ୍ଥ ପାଇପାରିବେ। ସେହିପରି ଆପଣଙ୍କର ଚତୁର୍ଥରେ ଚୌକିଦାର ତଥା ଝାଡ଼ୁଦାର ପୁରୁଷ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। କେବଳ ଆପଣ ମ୍ୟାଟ୍ରିକ୍ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କୁ ଦରମା 4270 ଟଙ୍କା ପର୍ ମନ୍ଥ ମିଳିବ। ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ww.sambalpur.nic.in। ଏଇଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍କୁ ପଠାଇବେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାମରା, ପିନ୍କୋଡ଼୍ ପକାଇକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 8/9/2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବ୍ଲକର ନାମ ବାମରା ଏବଂ ଆପଣଙ୍କର ଛାତ୍ର ନିବାସ ବାମରାରେ ପୋଷ୍ଟିଂ ରହିବ ଏବଂ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପୋଷ୍ଟ ପାଞ୍ଚ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ସେହିପରି ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟି। ଏଇଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସବୁ ଡକୁମେଣ୍ଟ ସହ ସେଣ୍ଡ କରିବାକୁ ପଡ଼ିବ। ଏଇଠି ଆପଣ କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ ଏବଂ ଆପଣଙ୍କୁ ଏଇଠି ଗୋଟିଏ ଫଟୋକପି ଆଟାଚ୍ କରିବାକୁ ପଡ଼ିବ। ଆପଣଙ୍କ ନାଁ ଲେଖିବେ। ଆପଣ ଅନମ୍ୟାରିଡ଼୍ ଥିଲେ ପିତାଙ୍କ ନାଁ ଲେଖିବେ, ମ୍ୟାରିଡ଼୍ ଥିଲେ ସ୍ୱାମୀଙ୍କ ନାଁ ଲେଖିବେ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ଟେଲିଫୋନ୍ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ବୟସ କେତେ, ଆପଣଙ୍କର ଲିଙ୍ଗ କ'ଣ, ଆପଣଙ୍କର ଜାତି କ'ଣ, ଆପଣଙ୍କର ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡ଼ ନମ୍ବର ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ ଭଲ ଭାବରେ ଫିଲ୍ଅପ୍ କରିବେ। କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, ସବୁ ଭଲ ଭାବରେ ଫିଲ୍ଅପ୍ କରିକି ତାପରେ ଆପଣଙ୍କୁ ଏଇଠି ଗୋଟିଏ ସାଇନ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।